ଏଠି ସବୁ ଜିନିଷର ଯେମିତି କୁହାଯାଉଛି ସଂଘୀୟ ବ୍ୟବସ୍ଥାରେ ଯେମିତି ରାଜ୍ୟ କେନ୍ଦ୍ର ସବୁ ଜିନିଷର ବୁଝାମଣାର ଆବଶ୍ୟକ ଅଛି। ବୁଝାମଣା ଯଦି ରୁହେ, ଯେଉଁ କଥା କହୁଛନ୍ତି ଛତିଶଗଡ଼ରେ ପାଣି ରହିଗଲା, ମହାନଦୀରେ ପାଣି ଆସିପାରିଲା ନାହିଁ, ସେଇଟା ଯଦି ଆଜି ବି ଓଡ଼ିଶା ଟିକେ ଆଗ୍ରହ ରଖିବେ, ଆମ ସାଙ୍ଗରେ ସମ୍ପର୍କ ରଖିବେ, ସବୁ ଜିନିଷ ବୁଝାମଣା ଦରକାର, ବସିକି ଆଲୋଚନା କରାଯାଏ। ମୁଁ ଆଜି ଓଡ଼ିଶାରୁ ବିଲଙ୍ଗ କରୁଛି ମନ୍ତ୍ରୀ, ଆସନ୍ତୁ ରାଜ୍ୟ ସରକାର ଆମ ସାଙ୍ଗରେ କଥା ହୁଅନ୍ତୁ, ମୁଁ ତ ଦାୟିତ୍ୱ ନେବି। ଏବେ ମୁଁ ଆନ୍ଧ୍ର ଯାଇଥିଲେ ସେ କଥା କହିକି ଆସିଛି। ତେଣୁ ସବୁ ଜିନିଷରେ ଲୋକଙ୍କର ହିତ ପାଇଁ ଯଦି ଆମେ ଚାହିଁବା, ସେତେବେଳେ ରାଜନୀତିରୁ ଟିକେ ଉର୍ଦ୍ଧ୍ୱରେ ରହିକରି ଆମେ ଏ କାମ କରିବାକୁ ପଡ଼ିବ। ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ପଇସା ଦେଉଛନ୍ତି, ଯଦି ଉଭୟ ପଇସା ଦେଉଛନ୍ତି, ଉଭୟଙ୍କର ଫଟୋ ଲାଗିବା କଥା କି ନାହିଁ ମୋତେ କୁହନ୍ତୁ। ଆଉ ଯଦି ଉଭୟ ପଇସା ଦେଉଛନ୍ତି, ଫଟୋଟା ଉଭୟଙ୍କର ଲାଗିବା ଆବଶ୍ୟକ, ଯଦି ନ ଲଗାଉଛନ୍ତି ତା ମାନେ କ'ଣ? ତା ମାନେ କ'ଣ ଯେ ଆମେ ସବୁ କରୁଛୁ ଆଉ କେହି କିଛି କରୁନାହାନ୍ତି? ତେଣୁ ସେମିତି କରାଯାଇ ନାହିଁ। ଯଦି କରିବା, ଉଭୟ ଯେହେତୁ ପଇସା ଦେଉଛନ୍ତି, ଉଭୟଙ୍କର ଫଟୋ ଲାଗୁ, ନହେଲେ କାହିଁ ନ ଲାଗୁ, ସିଧା କଥା। ଫଟୋ ରାଜନୀତି ନ ହଉ, କାମ ହଉ, ଲୋକଙ୍କର ପଇସା, ଏ ଫଟୋ ଯେଉଁ ସବୁ ଲାଗୁଛି କାହା ପଇସାରେ? ପବ୍ଲିକର ମନି, କେହି କାହା ଘରୁ ଆଣିକି ଦେଉନି, ହଁ ନା ନାହିଁ? ତେଣୁ ପବ୍ଲିକର ମନିଟା ପବ୍ଲିକର ଇଣ୍ଟରେଷ୍ଟରେ ହଉ, ନଟ୍ ଫର୍ ଦି ବ୍ରାଣ୍ଡିଂ, ପ୍ରଚାର ପ୍ରସାରରେ ନ ହଉ। ଶୁଣନ୍ତୁ, ଏଇଭଳିଆ ବିଷୟ ଆଗରୁ ମୋ ନଜରକୁ ଆସିନଥିଲା। ଯେଉଁ ବିଷୟ ତିନିଟା ଜାଗାରେ ଆମର ଆସିଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଣାସ, ସେ କଥାକୁ ମୁଁ ନିଜେ ସେଣ୍ଟ୍ରାଲ ଟିମ୍କୁ ଆଣିକରି କରାଇଲା ପରେ ଆଜି ଯେଉଁ କଥା ସେ କହୁଥିଲେ, 2 କୋଟି ଟଙ୍କା ଆମେ ଅଲରେଡ଼ି ସାଙ୍କ୍ସନ୍ ହୋଇସାରିଛି। ନିଜର ମୋର ଟିମ୍ ଆସିଥିଲେ ପୁରା କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲା ଟିମ୍କୁ ନେଇକି। କେନ୍ଦ୍ରାପଡ଼ାରେ DPR ରେଡ଼ି ହେବାକୁ ଯାଉଛି ଏବଂ କଣାସରେ ଟେଣ୍ଡର ହୋଇଗଲାଣି ମାଷ୍ଟର ପ୍ଲାନ୍ ତିଆରି ପାଇଁ। ତେଣୁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, କାମ କରିବାର ଯଦି ଇଚ୍ଛା ଶକ୍ତି ଥିବ, କଥାରେ ଅଛି ହୋୟାର ଦିଆରି ଯେ ୱିଲ୍ ଦିଆରି ଯେ ୱେ। ଦୀର୍ଘ 75 ବର୍ଷ ପରେ ଏ ତିନିଟା ଯେଉଁ ଡିଷ୍ଟ୍ରିକ୍ଟରେ କାମ, ମୁଁ ନିଜେ ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛୁ, ମୁଁ ନିଜେ ଯାଇକରି ଏ କାମ କରିଥିବା କାରଣରୁ ଆଜି ସଫଳତା ଆମେ ପାଉଛୁ। ତେଣୁ ରାଜ୍ୟ ସରକାରଙ୍କୁ ମୋର ଆଗ୍ରହ, ଆମେ ଫର୍ ଦି ପିପୁଲ, ଅଫ୍ ଦି ପିପୁଲ, ବାଇ ଦି ପିପୁଲ, ସୋ ୱିଲ୍ ଡୁ ଫର୍ ଦି ପିପୁଲ, ନଟ୍ ଫର୍ ସେଲ୍ଫ।